ନୂଆ ସରକାର ଆସିଲା ପରେ ଏବଂ ଗତ ଶହେ ଦିନ ଧରିକି ସରକାର ଚାଲିଲା ପରେ ସାଧାରଣ ବଜେଟ୍ ଏବଂ ବିଭିନ୍ନ ସରକାରୀ କ୍ଷେତ୍ରର ଗୁରୁତ୍ୱପୂର୍ଣ୍ଣ କାମ ଥିବା କାରଣରୁ ଯେଉଁଟା ସାଧାରଣତଃ ଭାବରେ ଜିଲ୍ଲାପାଳମାନଙ୍କର ସମ୍ମିଳନୀ ହୁଏ ତାକୁ ଏବେ ତାର ଆବଶ୍ୟକତା ମନେ କରିକିରି ନୂଆ ସରକାର ଜିଲ୍ଲାପାଳ ସମ୍ମିଳନୀ ଏବଂ ଆରକ୍ଷୀ ଅଧିକ୍ଷକମାନଙ୍କର ମଧ୍ୟ ସମ୍ମିଳନୀ ଦୁଇଦିନିଆ ଧରିକିରି ଓଡ଼ିଶାରେ ଆଜି ଆମର ଆରମ୍ଭ ହୋଇଛି ନିଶ୍ଚିତ ଭାବରେ ନୂଆ ସରକାରଙ୍କର ଆଭିମୁଖ୍ୟ ଏବଂ ସରକାର ଯେଉଁ ନୂଆ ଯୋଜନା ଗୁଡ଼ିକ କାର୍ଯ୍ୟକାରୀ କରାଇବେ ମିନିମମ୍ ଗଭମେଣ୍ଟ ଏବଂ ମାକ୍ସିମମ୍ ଗଭର୍ଣ୍ଣାନ୍ସ ଏ କଥାକୁ ଆଧାର କରି ଆମ ସରକାର ତା'ର ନୀତି ସ୍ପଷ୍ଟ କରି ଯେଉଁ ଯୋଜନା ଗୁଡ଼ିକ କାର୍ଯ୍ୟକାରୀ କରାଇବେ ତାହା ବିଶେଷ କରିକି ସାଧାରଣତଃ ଭାବରେ ଏହାର କାର୍ଯ୍ୟାନ୍ୱୟନ ଏବଂ ତାହାର ସଫଳତା ଜିଲ୍ଲାପାଳମାନଙ୍କ ଉପରେ ମଧ୍ୟ ବହୁତ ନିର୍ଭର କରିଥାଏ আই কারণর জেলাপাল মান সহিত। এবং সরিষ্ঠ অধিকারী মান সহিত শাসন এবং প্রশাসন সহিত যদি মিিত উদ্যমে করা তাহলে তাহা সরকার যোজনা সফল হয়ে পোকানে নেই পারবে এবং প্রদেশের বিকাশ প্রভূত হব এবং আর্থিক ক্ষেত্রে তাহার ডেভেলপমেন্ট হয়ে পড়ি ই আধার করে আজ জেলাপাল সম্মিনীরা তাঁকর সহিত। ଏକାଠି ରହିବା ଦୁଇ ଦିନ ଧରିକି ଏବଂ ତାହା ସହିତ ମଧ୍ୟ ଜିଲ୍ଲା ସ୍ତରରେ ବିଭିନ୍ନ ସମସ୍ୟା ଗୁଡ଼ିକ ସାମ୍ନାକୁ ଆଣିବା ନୂତନ ଭାବରେ ଏକ ଜିଲ୍ଲା ସ୍ତରରେ ମଧ୍ୟ ବିଭିନ୍ନ ଯୋଜନା କରାଯାଇପାରେ ତାହାକୁ କାର୍ଯ୍ୟକ୍ରମ କରିବା ପାଇଁ ପ୍ରସ୍ତାବ ଦେବା ପାଇଁ ଏବଂ ମିଳିତ ପ୍ରୟାସରେ କାମ କରିବା ପାଇଁ ତାଙ୍କୁ ଆଜି ଆମ ସରକାର ପ୍ରୟାସ ଆରମ୍ଭ କରିଛନ୍ତି ଏବଂ ମୁଁ ନିଶ୍ଚିତ ଭାବରେ ଆଶାବାଦୀ ଅଛି আমার সরকারি অধিকারী মানে দক্ষ অধিকারী হিসাবরে কাম করছেন নয় সরকারের যে আমার দিশা অরকার যে আমার আভিমুখ্যূয় সরকার যে যোজনাগুক অভিভাবে তলস্তরের ইম্প্লিমেন্টেসন হয়ে পশেষ করি কি আদিবাসী অন্য মানে দলিত অনেক যে পছুয়া বর্গর অন্য সমাজের অন্তর্দেয় চরণের অনেক সে চিহ্নট করি ସେମାନଙ୍କର ବିଭିନ୍ନ ପ୍ରକାର ସମସ୍ୟାକୁ ସମାଧାନ କରିବାର ପ୍ରୟାସ ଜାରି ରଖିବାର ବଡ଼ ଆଭିମୁଖ୍ୟ ଯେଉଁଟା ଜିଲ୍ଲାପାଳମାନଙ୍କର ଦ୍ୱାରା ସମ୍ଭବ ହୋଇପାରିବ ତାକୁ କାର୍ଯ୍ୟକାରୀ କରାଇବା ପାଇଁ ଆଜି ଏ ସମ୍ମିଳନୀର ମହତ୍ଵ ଉଦ୍ଦେଶ୍ୟ ଆମ ସରକାର ତାଙ୍କ ପାଖରେ ରଖିଛନ୍ତି ମୁଁ ଆଶା କରିବି ନିଶ୍ଚିତ ଭାବରେ ଆମର ଇଏ ଜିଲ୍ଲାପାଳ ଯେଉଁ ସମ୍ମିଳନୀ ଅଛି ତାହା ସଫଳ ହେବ